ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ହାପି ରଥଯାତ୍ରା ସାଙ୍ଗମାନେ। ଆଜି ଏହି ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନତେଶ କ୍ରାଫ୍ଟ ଆଣ୍ଡ ବ୍ଲଗକୁ। ଆପଣମାନେ ତ ଜାଣିଛନ୍ତି, ଜଗତର ନାଥ ଶ୍ରୀ ଜଗନ୍ନାଥ ଜଣେ ବଡ଼ ଖାଉଟିଆ। ତାଙ୍କର 56 ଭୋଗ ମଧ୍ୟରୁ ରସାବଳି ମଧ୍ୟ ଗୋଟେ ଭୋଗ। ରସାବଳି ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଲାଭ କରିଛି। ହଁ, ଆପଣ ଯେଉଁମାନେ ଜାଣିଛନ୍ତି ନା, କେନ୍ଦ୍ରାପଡ଼ାର ଅନ୍ୟ ନାମ ମଧ୍ୟ ତୁଳସୀ କ୍ଷେତ୍ର ଏବଂ ଏଠାକାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ବଳଦେବ ଜୀଉ। ଯେମିତି ତୁଳସୀ କ୍ଷେତ୍ରର ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଠାରୁ ଆଜ୍ଞାମାଳ ନ କଲେ ରଥ ଟଣା ଯାଏନି ପୁରୀରେ, ଠିକ୍ ସେହିପରି ରସାବଳି ବିନା କେନ୍ଦ୍ରାପଡ଼ା ଅଧୁରା। ଆପଣମାନେ ଏବେ ଜାଣିପାରୁଥିବେ ନା ମୁଁ କାହା ବିଷୟରେ କହୁଛି? ହଁ, ଆଉ କାହା ବିଷୟରେ କହିବି? ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ବିଷୟରେ କହୁଛି। ଯିଏ ରସାବଳି ଥରେ ଖାଇଛି ନା, ସେ କେବେ ବି ଭୁଲି ପାରିବନି। ଯେହେତୁ ଆଜି ରଥଯାତ୍ରା ଆଉ ଆମ କେନ୍ଦ୍ରାପଡ଼ାରେ ମଧ୍ୟ ଶ୍ରୀ ବଳଦେବ ଜୀଉଙ୍କର ଆଜି ରଥ ଟଣାଯାଏ ସେଠି, ତ ସେଥିପାଇଁ ମୁଁ ଭାବିଲି ଆଜିର ଏହି ପବିତ୍ର ଅବସରରେ ଟିକେ ପ୍ରସାଦ ହିସାବରେ ବି ଆମେ ତାକୁ ଠାକୁରଙ୍କ ପାଖରେ ଲଗେଇ ବି ପାରିବା ଆଉ ଖାଇ ବି ପାରିବା। ସେଥିପାଇଁ ମୁଁ ଆଜି ରସାବଳି ବନେଇଛି। ତ ରସାବଳି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମଇଦା, ମିଲ୍କ, ଛେନା, ସୁଗାର, ଅଏଲ, ଗୋଲମରିଚ, ଗୁଜୁରାତି, ଅମୁଲ ପାଉଡର, ଖାଇବା ଲୁଣ, ଖାଇବା ସୋଢ଼ା, ମିଲ୍କ ମେଡ୍ ଇତ୍ୟାଦି। ଏସବୁକୁ ଆପଣ ୟୁଜ୍ କରିକି ଘରେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ରେସିପିଟେ ବନେଇ ପାରିବେ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବା ସହିତ ଛୁଆଙ୍କୁ ତ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଏହି ରେସିପିକୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ରସାବଳି ଲେଖନ୍ତୁ। ମୁଁ ଲଙ୍ଗ ୟମି ଭିଡ଼ିଓଟି ଲାଗୁଛି ପୋଷ୍ଟ କରିବି ଭଲ। ମୋ ଚ୍ୟାନେଲରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।